ତାଙ୍କୁ ଯିବାକୁ ଦିଅ। ଏହାକୁ ହିନ୍ଦୀରେ କହିବା ଉସେ ଜାନେ ଦୋ, ଉସେ ଜାନେ ଦୋ। କ'ଣ ପାଇଁ? ଏହାକୁ ହିନ୍ଦୀରେ କହିବା କିସ୍ ଲିଏ, କିସ୍ ଲିଏ। ଆପଣ କ'ଣ କହିଲେ? ଏହାକୁ ହିନ୍ଦୀରେ କହିବା ଆପଣି କ୍ୟା କହା, ଆପଣି କ୍ୟା କହା। ଆପଣ କ'ଣ କହିଲେ? ନେକ୍ସଟ ଦେଖିବା କ'ଣ ହେଲା। ଏହାକୁ ହିନ୍ଦୀରେ କହିବା କ୍ୟା ହୁଆ, କ୍ୟା ହୁଆ। କ'ଣ ହେଲା? ନେକ୍ସଟ ହେବାକୁ ଦିଅ। ଏହାକୁ ହିନ୍ଦୀରେ କହିବା ଜାନେ ଭି ଦୋ, ଜାନେ ଭି ଦୋ। ତ କ'ଣ ଅଛି? ଏହାକୁ ହିନ୍ଦୀରେ କହିବା ତୋ କ୍ୟା ହୁଆ, ତୋ କ୍ୟା ହୁଆ। ଆଉ କ'ଣ? ଏହାକୁ ହିନ୍ଦୀରେ କହିବା ଅର୍ କ୍ୟା, ଅର୍ କ୍ୟା। ଏବେ କ'ଣ ହେବ? ଏହାକୁ ହିନ୍ଦୀରେ କହିବା ଅବ୍ କ୍ୟା ହୋଗା, ଅବ୍ କ୍ୟା ହୋଗା। ସବୁଦିନ ପାଇଁ? ଏହାକୁ ହିନ୍ଦୀରେ କହିବା ହମେଶା କେ ଲିଏ, ହମେଶା କେ ଲିଏ। ଏହାର ଅର୍ଥ କ'ଣ? ଏହାକୁ ହିନ୍ଦୀରେ କହିବା ଇସ୍କା କ୍ୟା ମତଲବ ହେ, ଇସ୍କା କ୍ୟା ମତଲବ ହେ। ଇଏ କିଏ? ଏହାକୁ ହିନ୍ଦୀରେ କହିବା ଇଏ କ'ଣ ହେ, ଇଏ କ'ଣ ହେ। ଏହା କ'ଣ? ଏହାକୁ ହିନ୍ଦୀରେ କହିବା ଇଏ କ୍ୟା ହେ, ଇଏ କ୍ୟା ହେ। ବଜାରକୁ ଯାଅ। ଏହାକୁ ହିନ୍ଦୀରେ କହିବା ବାଜାର ଯାଅ, ବାଜାର ଯାଅ। ଆପଣ କିଏ? ଏହାକୁ ହିନ୍ଦୀରେ କହିବା ଆପ୍ କ'ଣ ହୋ, ଆପ୍ କ'ଣ ହୋ। ଆଉ କିଛି କୁହ। ଏହାକୁ ହିନ୍ଦୀରେ କହିବା କୁଛ ଅର୍ କହୋ, କୁଛ ଅର୍ କହୋ। ମୁଁ କ'ଣ କହିବି? ଏହାକୁ ହିନ୍ଦୀରେ କହିବା ମେ କ୍ୟା କହୁଁ, ମେ କ୍ୟା କହୁଁ। ଯାହା ହେଉ, ଏହାକୁ ହିନ୍ଦୀରେ କହିବା ଜୋ ଭି ହୋ, ଜୋ ଭି ହୋ। ମୋତେ ପ୍ରଥମେ ଯିବାକୁ ଦିଅ। ହିନ୍ଦୀରେ କହିବା ମୁଝେ ପହେଲେ ଜାନେ ଦୋ, ମୁଝେ ପହେଲେ ଜାନେ ଦୋ। ମୋ ହାତ ଧର। ଏହାକୁ ହିନ୍ଦୀରେ କହିବା ମେରେ ହାତ ପକଡ଼ୋ, ମେରେ ହାତ ପକଡ଼ୋ। ଶୀଘ୍ର ଫେରି ଆସ। ଏହାକୁ ହିନ୍ଦୀରେ କହିବା ଜଲ୍ଦି ବାପସ ଆନା, ଜଲ୍ଦି ବାପସ ଆନା। ମୋ ପାଖକୁ ଫେରି ଆସ। ହିନ୍ଦୀରେ କହିବା ମେରେ ପାସ ବାପସ ଆ ଯାଅ, ମେରେ ପାସ ବାପସ ଆ ଯାଅ। ଆପଣ କ'ଣ ଜାଣିଛନ୍ତି? ଏହାକୁ ହିନ୍ଦୀରେ କହିବା ଆପ୍ କ୍ୟା ଜାନ୍ତେ ହେ, ଆପ୍ କ୍ୟା ଜାନ୍ତେ ହେ। ଏଠାରୁ ବାହାରି ଯାଅ। ହିନ୍ଦୀରେ କହିବା ଏହା ସେ ବାହାର ନିକଲ ଯାଅ, ଏହା ସେ ବାହାର ନିକଲ ଯାଅ। ସେଠାରେ କେହି ଅଛନ୍ତି କି? ହିନ୍ଦୀରେ କହିବା କ୍ୟା ୱହାଁ କୋଇ ହେ, କ୍ୟା ୱହାଁ କୋଇ ହେ। ପରିତ୍ୟାଗ କର। ଏହାକୁ ହିନ୍ଦୀରେ କହିବା ଛୋଡ଼ ଦୋ, ଛୋଡ଼ ଦୋ। ମୋତେ ଛାଡ଼ି ଦିଅ। ଏହାକୁ ହିନ୍ଦୀରେ କହିବା ମୁଝେ ଛୋଡ଼ ଦୋ, ମୁଝେ ଛୋଡ଼ ଦୋ। ଏହା ମୋର। ହିନ୍ଦୀରେ କହିବା ଏହା ମେରା ହେ, ଏହା ମେରା ହେ। ଆମେ ପୂର୍ବରୁ ଭେଟିଛେ। ହିନ୍ଦୀରେ କହିବା ହମ୍ ପେହେଲେ ମିଲ୍ ଚୁକେ ହେଁ, ହମ୍ ପେହେଲେ ମିଲ୍ ଚୁକେ ହେଁ। ମୋର କହିବାକୁ ଶବ୍ଦ ନାହିଁ। ଏହାକୁ ହିନ୍ଦୀରେ କହିବା ମେରେ ପାସ୍ କହନେ କେ ଲିଏ ଶବ୍ଦ ନାହିଁ ହେ।
मोर किछि काम नाही। एहा को हिंदी रे कहिबा मेरे पास कोई काम नहीं है, मेरे पास कोई काम नहीं है, मते घर को जीबा को पड़िबो। हिंदी रे कहिबा मुझे घर जाना होगा, मुझे घर जाना होगा, मते तांको पचारिबा को पड़िबो। हिंदी रे कहिबा मुझे उससे पूछना है, मुझे उससे पूछना है, एहा तुमरो की। एहा को हिंदी रे कहिबा क्या यह तुम्हारा है, क्या यह तुम्हारा है। मु जानिनी, एहा को हिंदी रे कहिबा मुझे नहीं पता, मुझे नहीं पता, मते एठारे छाड़ी दियो। हिंदी रे कौन हबो ट्रांसलेट करके कमेंट करके जनंतु, एवं एमिति का इंपोर्टेंट वीडियो देखिबा पाई एहि चैनल को सब्सक्राइब कर दियंतु। वीडियो भल लागतिले प्लीज गोटे लाइक करंतु, शेयर करंतु एवं कमेंट करके निश्चिंत जनंतु। थैंक यू।